ପ୍ରାୟ ଦୀର୍ଘ 24 ବର୍ଷର ନବୀନ ପଟ୍ଟନାୟକ ଶାସନ ପରେ ଯେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ ଆମେ ଅନ୍ତତଃ ଭାବିଲୁ ଯେ ଗୋଟେ ଭଲ ଲୋକ ମୁଖ୍ୟମନ୍ତ୍ରୀ ହେଉଛନ୍ତି, କାରଣ ସିଏ ଅନୁସୂଚିତ ଜନଜାତି ଜାତିରୁ ବିଲଙ୍ଗସ୍ କରନ୍ତି। ଆମେ ଜାଣିପାରୁନୁ ଉତ୍କଳ ୟୁନିଭର୍ସିଟିରେ ଗୋଟିଏ ମେଧାବୀ ଛାତ୍ର ଓବିସି ସେକ୍ଟରରୁ ବିଲଙ୍ଗସ୍ କରେ, ଗୋଟିଏ ମେଧାବୀ ଓବିସି ପିଲା ସେ ପିଲାରେ ଆଡ଼ମିସନ୍ କରୁନାହାନ୍ତି, ତାଠାରୁ ମୂର୍ଖ ପିଲା ଯେଉଁ ପିଲା ଅଛି ସେ ପିଲାଠାରୁ ଏମାନେ ଟଙ୍କା ନେଇକି ଆଡ଼ମିସନ୍ କରିଛନ୍ତି। ମୋହନ ମାଝୀ ସାରା ଓଡ଼ିଶା ବୁଲି ବୁଲି କହୁଛନ୍ତି ମୁଁ ହେଉଛି ଲୋକଙ୍କର ମୁଖ୍ୟମନ୍ତ୍ରୀ, ମୁଁ ଗୋଟିଏ ଆଦିବାସୀ ଚେହେରା। ଆମେ ଜାଣିପାରୁନୁ ଆଦିବାସୀ ଚେହେରା ଏଇଠି ମୁଖ୍ୟମନ୍ତ୍ରୀ, କିନ୍ତୁ ଆଦିବାସୀ ଆମ୍ବ ଟାକୁଆ ଖାଇ ମରୁଛନ୍ତି। ଏଠି ମୁଖ୍ୟମନ୍ତ୍ରୀ ଦିନକୁ 10 ଡ୍ରେସ୍ ବଦଳାଉଛି, ସାରା ଓଡ଼ିଶା ବୁଲି ବୁଲି ହେଲିକପ୍ଟରରେ ଚିକଣିଆ ଭାଷଣ ମାରୁଛି, କ'ଣ ନା ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଦେଖିଲା ବେଳକୁ ତାରି ଜନଜାତି ଆଦିବାସୀ ଜନଜାତି ଯେଉଁମାନେ ଆମ୍ବ ଟାକୁଆ ଖାଇକି ମେଡ଼ିକାଲରେ ପଡ଼ୁଛନ୍ତି, ମେଡ଼ିକାଲରେ ମରୁଛନ୍ତି, ଦିନକୁ 2 ଓଳି 2 ମୁଠା ଖାଇବାକୁ ନାହିଁ। ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଖାଇବା ପାଇଁ ଆଦିବାସୀ ଘରକୁ, ଯେଉଁ ଖାଇବା ଖାଉଛନ୍ତି ସେ ଖାଇବା ବୋଧେ ସେ ଏରିଆରେ କେଉଁଠି ମିଳିବନି। ମୁଖ୍ୟମନ୍ତ୍ରୀ ଯେଉଁ ଆଦିବାସୀ ଘରକୁ ଖାଇବାକୁ ଯାଉଛନ୍ତି ସେ ଆଦିବାସୀ ଘରକୁ ଏଇ ମେ ଫେୟାର ରୋଷେଇ ହେଇକି ଖାଇବାକୁ ଯିବ, ଆଉ ଏବଂ 5-star ହୋଟେଲ ରୋଷେଇ ହେଇକି ଖାଇବାକୁ ଯିବ। ମୁଖ୍ୟମନ୍ତ୍ରୀ ଖାଇବେ, ମୁଖ୍ୟମନ୍ତ୍ରୀ ବୁଲି ବୁଲି କହିବେ ମୁଁ ହେଉଛି ଏଠି 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ।